आजिका समय रे अधिकांश लोकंक पाखरे एटीएम कार्ड रहिबा एक स्वाभाविक कथा होइथाय। काहेकि ना कोनोसी जरूरी समय रे एहार अत्यंत आवश्यकता पड़िथाय। एही एटीएम कार्ड रो व्यवहार केवल टंका उठाइबा कु जे दरकार पड़े ता नुहे, बरं एहा द्वारा डिजिटल ट्रांजाक्शन मध्य संभव होइथाय। टंका उठाइबा ठारु आरंभ करी डिजिटल पेमेंट पर्यंत सबु एही एटीएम कार्ड द्वारा संभव होइथाय। एही कार्ड जदि निज नारे इश्यू होइथाय तेबे टंका उठाइबा पई आउ केउठी भी हैरान हरकत हेबाकु पड़िनथाय। कौनसी स्थान को जीवा समय रे जदि नगद आकार रे टंका नथाय तेबे एटीएम कार्ड साहाज्य रे पेमेंट करि हुए। एही कार्ड साहाज्य रे जे कौनसी मॉल हेउ किंबा जे कोनोसी दुकान सबुठारु जिनिस किणिबा सहज होइथाय। आजिकाली एटीएम रो बहुळ व्यवहार हेउछि सत, किंतु एहा उपरे लेखा होइथिबा 16 डिजिट नंबर विषय रे खूब कम लोक जानिथिबे। एटीएम कार्ड उपरे लेखा होइथिबा एही 16 डिजिट नंबर पछरे एपरि किछि तथ्य रहिछि जहा समस्त जानिबा बेस गुरुत्वपूर्ण होइथाय। ସମସ୍ତଙ୍କୁ ଏହା ବିଷୟରେ କିଛି କିଛି ଧାରଣା ରହିବା ନିହାତି ଜରୁରୀ ଅଟେ। ଏଟିଏମ୍ କାର୍ଡ ଉପରେ ଥିବା ଏହି 16 ଡିଜିଟ୍ ନମ୍ବର ସିଧାସଳଖ ଆକାଉଣ୍ଟ ସହିତ ଜଡ଼ିତ ହୋଇଥାଏ। ଏହି ନମ୍ବର କାର୍ଡର ଯାଞ୍ଚ, ସୁରକ୍ଷା ଓ ପରିଚୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଟିଏମ୍ କାର୍ଡର ପ୍ରଥମ ନମ୍ବର ସେହି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଯିଏ ଏହି କାର୍ଡକୁ ଜାରି କରିଥାଏ। ଏହାର ମେଜର ଇଣ୍ଡଷ୍ଟ୍ରି ଆଇଡେଣ୍ଟିଫାୟର ନମ୍ବର ଭାବେ ଜଣାଯାଇଥାଏ। ଏହି ନମ୍ବର ଇଣ୍ଡଷ୍ଟ୍ରି ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ପ୍ରଥମ ନମ୍ବରକୁ ଇସ୍ୟୁଅର ଆଇଡେଣ୍ଟିଫିକେସନ ନମ୍ବର କୁହାଯାଏ। ଏହାପର 5ଟି ନମ୍ବର ବ୍ୟାଙ୍କ ନମ୍ବର ସହିତ ଜଡ଼ିତ, ତାପରେ ଯେଉଁ 6ଟି ନମ୍ବର ଥାଏ ତାହା ଆକାଉଣ୍ଟ ନମ୍ବର ସହିତ ଜଡ଼ିତ ଥାଏ, ଏବଂ ଶେଷରେ ଯେଉଁ 4ଟି ନମ୍ବର ଥାଏ ତାହା ଚେକ୍ ଡିଜିଟ୍ସ ହୋଇଥାଏ। କାର୍ଡ ଭ୍ୟାଲିଡ୍ ଅଛି କି ନାହିଁ ତାହା ଏହି ଶେଷ ନମ୍ବରରୁ ଜଣାପଡ଼ିଥାଏ। କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡରେ ଲେଖାଥିବା ଏହି ନମ୍ବରକୁ ବ୍ୟବହାର କରି ପେମେଣ୍ଟ କରିହୁଏ, କିନ୍ତୁ କେବଳ କାର୍ଡ ନମ୍ବରରେ ପେମେଣ୍ଟ ହୋଇପାରିବ ନାହିଁ, ଏଥିପାଇଁ ଏହାର ପିନ୍ ନମ୍ବର ବି ଲେଖିବାକୁ ପଡ଼ିଥାଏ। ସବୁଠାରୁ ମୁଖ୍ୟ କଥା ଏହା ହେଉଛି ଯେ ଏହି କାର୍ଡ ସମ୍ବନ୍ଧରେ ଥିବା ବିବରଣୀ କାହାକୁ ଜଣାଇବା ଉଚିତ ନୁହେଁ। ଯଦି ଅନ୍ଲାଇନ୍ ପେମେଣ୍ଟ ହେଉଛି ତେବେ ବ୍ୟାଙ୍କ ମୋବାଇଲ ଫୋନକୁ ଏକ ଓଟିପି ପଠାଇଥାଏ, ସେହି ଓଟିପି କେବେ ବି କାହାକୁ ସେୟାର କରିବା କଥା ନୁହେଁ। ବ୍ୟୁରୋ ରିପୋର୍ଟ, ଆର୍କସ ଟିପଚ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।